ଉଠାଇଛି ବସୁଧା ଯୋଜନା ପ୍ରକଳ୍ପ। ମୌଳି କଲାଣି ଲୋକଙ୍କ ବିଶୁଦ୍ଧ ପାଣି ପିଇବା ସ୍ୱପ୍ନ। କେବଳ ପ୍ରଚାର ପ୍ରସାରରେ ହିଁ ସୀମିତ ଯୋଜନା। ବିଶୁଦ୍ଧ ପାଣି ପିଇବାରୁ ବଞ୍ଚିତ ହୋଇଛନ୍ତି ବରିଗୁଡ଼ା ଲୋକେ। ସମ୍ପୂର୍ଣ୍ଣ ହୋଇପାରୁନି ବସୁଧା ଯୋଜନା ପ୍ରକଳ୍ପ। ନବରଙ୍ଗପୁର ଚନ୍ଦାହାଣ୍ଡି ବରିଗୁଡ଼ାଠାରେ କେନ୍ଦ୍ର ସରକାରଙ୍କ ଜଲ୍ ଜୀବନ ମିଶନ ପ୍ରକଳ୍ପର ନାମ ପରିବର୍ତ୍ତନ କରି ତତ୍କାଳୀନ ବିଜେଡ଼ି ସରକାର ବସୁଧା ଯୋଜନା ନାଁରେ 2019 ମସିହାରେ ଆରମ୍ଭ କରିଥିଲେ ନିର୍ମାଣ କାର୍ଯ୍ୟ। ହେଲେ ଦୀର୍ଘ ଦିନ ବିତିଯାଇଥିଲେ ବି ସରୁଣି କାମ। କେବଳ ପ୍ରଚାର ପ୍ରସାରରେ ହିଁ ସୀମିତ ହୋଇ ରହିଛି ଏହି ଯୋଜନା। ସେତେବେଳେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ବସୁଧା ଯୋଜନାରେ 142 କୋଟି ଟଙ୍କା ବ୍ୟୟରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ହାଇଦ୍ରାବାଦର GVPR ନାମକ ଠିକା ସଂସ୍ଥାକୁ କାର୍ଯ୍ୟଦେଶ ମିଳିଥିଲା। 2019ରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2021ରେ କାମ ସମ୍ପୂର୍ଣ୍ଣ କରିବାକୁ ଠିକା ସଂସ୍ଥା ସହ ଚୁକ୍ତି କରିଥିଲେ ସରକାର। ଅବଧି ସରି 2 ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି କାମ। ପାଣି ଦିଆହେବ ବୋଲି କହିଲା, ଫେର ନଳା ତ ପୁଲା ଯେ ପ୍ୟାନ୍ ନିକି କିଛି ନି, କେତେ ଦିନ ହେଲା ପ୍ୟାନ୍ ନି। ରାତି 4 ବଜା 5 ବଜା ରାତିନୁ ଉଠୁଛୁ, ପ୍ୟାନ୍ ଟୋ ବି ମିଳିବାରନା। ଯେନ୍ ନଳକାନେ ମାରୁଛି ଯେ 2 ଲୋକ ମାରିଦେଲେ, 2 ବାଲ୍ଟି ମାରିଦେଲେ ବୋଲି ପ୍ୟାନ୍ ଅଣ୍ଟି ଯାଉଛି ନା। ତାକେ ଆର୍ ଜଗୁଛୁ, ଗୋଟେ ଗୋଟେ ଘଣ୍ଟା ହେଲେ ଆର୍ ଗୋଟେ ବାଲ୍ଟି ମାରୁଛୁ। ନାଇଁ କରିଥିଲେ କିନ୍ତୁ ତାଙ୍କେ ଦେଖନ୍ତୁ, ଗୋଟେ ସୋଲାର ବ୍ୟବସ୍ଥା କରିଥିଲେ, ଏଠୁ ହେବ ଗୋଟେ 200 ମିଟର ତାଙ୍କେ କରିଥିଲେ, କେଉଁଠି ପହଞ୍ଚିଲା ପାଣି, କେଉଁଠି ପହଞ୍ଚିଲା ନାହିଁ। ମ୍ୟାକ୍ସିମମ୍ ଧରି ନିଅନ୍ତୁ ଗୋଟେ ମାସେ ଚଳିଲା, ମାସେ ଚଳିଲା ପରେ ପୁରା ବନ୍ଦ। ଫ୍ଲୋରାଇଡ୍ ପାଣି ପିଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରକଳ୍ପ ହେଲେ ବ୍ଲକର 14ଟି ପଞ୍ଚାୟତର 87ଟି ଗାଁର ଲୋକେ ଉପକୃତ ହେବେ। ଯୋଜନା ଥିଲା ତେଲ ନଦୀରେ ନିର୍ମାଣ ହେବ ଇଣ୍ଟକ୍ ୱେଲ୍, ସେଠାରୁ ପାଣି ଉଠାଯିବା ପରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବିଶୋଧନ କରାଯିବ। ପାଣିକୁ ବ୍ଲକର ବିଭିନ୍ନ ଅଞ୍ଚଳରେ 12ଟି ଓଭର୍ହେଡ୍ ଟାଙ୍କି ନିର୍ମାଣ କରାଯାଇ ପ୍ରତି ଘରକୁ ପାଇପ୍ ଯୋଗେ ଯୋଗାଣ କରାଯିବ। ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି କାମ ଶେଷ ହେବାର ନାଁ ଧରୁନି। ଫ୍ଲୋରାଇଡ଼ଯୁକ୍ତ ପାଣି ପିଉଛନ୍ତି ଲୋକ, ଜିଆ ମିଶ୍ରିତ ପାଣି ପିଉଛନ୍ତି, ଆଉ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି। ଏ ପ୍ରୋଜେକ୍ଟଟା ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେଠୁ ବହୁତ ପ୍ରକାର ଗୋଟେ ହରିଲୁଟ୍ ଚାଲିଛି ସେ ପ୍ରୋଜେକ୍ଟରେ। ସେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହେଉଛି, ଯେଉଁଟାକି ଲୋକ ବର୍ତ୍ତମାନ ମଧ୍ୟ ଆଶାବାଦୀ ହୋଇପାରୁନାହାନ୍ତି ଯେ କେବେ ତାଙ୍କୁ ଗୋଟେ ବିଶୁଦ୍ଧ ଜଳ ମିଳିବ। ଏଭଳିଆ ଗୋଟେ ଅନିଶ୍ଚିତତା ଭିତରେ ସେ ପ୍ରୋଜେକ୍ଟଟା ରହିଛି। ପ୍ରଥମ ଜିନିଷ ହେଲା ସେଇଟା କ'ଣ ହେଉଛନ୍ତି, ତାଙ୍କର ଇଚ୍ଛା ଶକ୍ତି 1ରେ ନାହିଁ, 2ରେ କରପ୍ସନ୍ରେ ସମ୍ପୃକ୍ତ ଅଛନ୍ତି, ବ୍ୟାପକ ଦୁର୍ନୀତି ହେବା ଯୋଗୁଁ, ନିଜର ସ୍ୱାର୍ଥ ଦେଖିଥିବା ଯୋଗୁଁ ଆଜି ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେ ଯେଉଁମାନଙ୍କୁ ପାଣିର ସୁବିଧା ଦେବା ନାଁରେ ପ୍ରୋଜେକ୍ଟ କରାଯାଉଛି ଏବଂ କୋଟି କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟଟାକୁ ସେମାନେ କେବଳ ପ୍ରୋଜେକ୍ଟ ମାଧ୍ୟମରେ ରଖିଦେଇକରି ଆଜି ପର୍ଯ୍ୟନ୍ତ ଏଠି କାମ ତ ଫୁଲ୍ ଫେଜ୍ ମେ ହେଁ ଯାହା ତକ୍ ESR ବି ଆମର ସବ୍ କମ୍ପ୍ଲିଟ୍ ହେଲେ କଗାର ପେ ହେ, WTP ବି ଆମର ହେଉନେ ବାଲା ହେ, ମିନିମମ୍ 2 ମହିନେ କେ ଅନ୍ଦର ସବ୍ କୁଛ କମ୍ପ୍ଲିଟ୍ ହେଲେ କା ଅନୁମାନ ହେ ଆମର। ମେଁ ତ ଅକ୍ଟୋବର କେ ଲିଏ ବୋଲା ଥା, ଅକ୍ଟୋବର ସେ ଅଭି ପାଞ୍ଚ ଟିମ୍ ହମ୍ କାମ କର ରହେ ହେଁ, ଅଭି ସେପ୍ଟେମ୍ବର ଚାଲ ରହା ହେ, ସେପ୍ଟେମ୍ବର ଅକ୍ଟୋବର କେ ହୋଇ ଲାଷ୍ଟ ତକ୍ ଆମର ପ୍ଲାନ୍ ହେ ସାର୍ ହର ଚିଜ୍ କା। 24 ବର୍ଷର ସ୍ଥିର ସରକାରରେ ଲୋକଙ୍କୁ ବିଶୁଦ୍ଧ ପାଣି ମୁନ୍ଦାଇ ମିଳିଲା ନାହିଁ। ନବୀନ ସରକାର ସମୟରେ ଦାବି କରି କରି ନିରାଶ ହୋଇଥିବା ଅଞ୍ଚଳବାସୀଙ୍କର ବର୍ତ୍ତମାନ ନୂଆ ସରକାରଙ୍କ ଉପରେ ଭରସା। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକିରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।